ପଇସା ନ ହେବା, ପଇସା ରୋଜଗାର ନ କରିବା, ପଇସା ସଞ୍ଚୟ ନ ହେବା, ପଇସା ନ ରହିବା, କ'ଣ ଆପଣଙ୍କର ସବୁ କାମ ହେଉ ହେଉ ବିଗିଡ଼ି ଯାଉଛି? କ'ଣ ଆପଣ ବି ଧନର ଅଭାବ ଯୋଗୁଁ ନିଜକୁ ଅସହାୟ ଅନୁଭବ କରୁଛନ୍ତି? କ'ଣ ଆପଣଙ୍କର ବି ଚାକିରିରେ ସମସ୍ୟା ଅଛି? କିମ୍ବା ପୁଣି ଆପଣ ବି ବିଜନେସ୍ରେ ଲଗାତାର କ୍ଷତି ହେଉଛି? କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ପାରସ୍ପରିକ ସମ୍ପର୍କ ମଧୁର ନୁହେଁ? ମୁଁ କୌଣସି ବି ଜବ୍ରେ 1 ବର୍ଷରୁ ଅଧିକ ରହିପାରୁନାହିଁ। ଆଉ ଯେତେବେଳେ ବ୍ୟକ୍ତି ଜବ୍ଲେସ୍ ହେଇଯାଏ ତ ସବୁଠାରୁ ଅଧିକ ସଫର ତାର ଫ୍ୟାମିଲି କରିଥାଏ। ମୋର ପୁରା ଜୀବନ ନା ତ ମୋର କିଛି ବ୍ୟାଙ୍କ ବାଲାନ୍ସ ଅଛି, ଆଉ ନାହିଁ ମୋର କୌଣସି ଘର। ଲାଗୁଛି ପୁରା ଜୀବନ ଏମିତି ହିଁ ବିତିଯିବ। ପଇସାର ଅଭାବ କାରଣରୁ ଆଜି ଏମିତି ଅବସ୍ଥା ଯେ ନିଜ ପିଲାର ଇଚ୍ଛା ମୁଁ ପୂରଣ କରିପାରୁନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ବହୁତ ସ୍ୱାଗତ କରୁଛି ଆଜିର ବିଶେଷ କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଅଗଣିତ ସମସ୍ୟା ରହିଥାଏ, ଆଉ ସମସ୍ୟାର ମୁଖ୍ୟ କାରଣ ହେଉଛି ଧନର ଅଭାବ, ମାନେ ପଇସାର ଅଭାବ। କେମିତି ଦୂର ହେବ ପଇସାର ଅଭାବ? କେମିତି ଆସିବ ଜୀବନରେ ସମୃଦ୍ଧି? କିଭଳି ଆମେ ଜୀବନକୁ ସମ୍ପନ୍ନ କରିବା, ଏହି କଥା ଜାଣିବା ଆମେ ଆଚାର୍ଯ୍ୟ ମହେଶଙ୍କଠାରୁ। ତାହେଲେ ଚାଲନ୍ତୁ କାର୍ଯ୍ୟକ୍ରମର ଆରମ୍ଭ କରିବା ଏବଂ ସ୍ୱାଗତ କରିବା ଆଚାର୍ଯ୍ୟ ମହେଶଙ୍କର। ଓಂ ମହାଲକ୍ଷ୍ମୀ ନମୋ ନମଃ। ଓಂ ବିଷ୍ଣୁପ୍ରିୟାୟ ନମୋ ନମଃ। ଓಂ ଧନପ୍ରଦାୟ ନମୋ ନମଃ। ଓಂ ବିଶ୍ୱଜନନୀ ନମୋ ନମଃ। ଆଚାର୍ଯ୍ୟ ମହାଶୟ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ, ବସନ୍ତୁ। ଆଜ୍ଞା। ଆଚାର୍ଯ୍ୟ ଆଜ୍ଞା, ଆଜି ସମସ୍ତେ ନିଜ ଜୀବନରେ ଚିନ୍ତାଗ୍ରସ୍ତ ଅଛନ୍ତି। ଆର୍ଥିକ ଅନାଟନ ମାନେ ଅର୍ଥର ଅଭାବ ସମସ୍ତଙ୍କ ଜୀବନରେ ରହିଛି। ଏହି ସମସ୍ୟା ଏତେ କିଭଳି ଭାବରେ ବଢୁଛି ଏବଂ ଏହାର ସମାଧାନ କ'ଣ? ବିଲକୁଲ ଠିକ୍ କହିଛନ୍ତି ଆପଣ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଆର୍ଥିକ ସମସ୍ୟା ଅଛି, ଆଉ ଏହାର ଗୋଟିଏ ନୁହେଁ, ଅନେକ କାରଣ ଅଛି। ଏକରେ ତ ଆପଣଙ୍କ ଜନ୍ମ ଜାତକରେ ଗ୍ରହର ଦୋଷ, ଆଉ ଦ୍ୱିତୀୟ ଆପଣଙ୍କ ପୂର୍ବଜନ୍ମର କର୍ମ, ଆଉ ତୃତୀୟ ଆପଣଙ୍କ ବାସ୍ତୁ ବା ଭୂମି ଦୋଷ। ପଇସା ଆସିକି ବି ରହିବ ନାହିଁ। ଏହି 3ଟି ଦୋଷ କାରଣରୁ ମଣିଷ ଜୀବନରେ କେବେ ବି ସଫଳ ହୋଇପାରେ ନାହିଁ। ଆଚାର୍ଯ୍ୟ ଆଜ୍ଞା, ଏହାର ସମାଧାନ କ'ଣ ହେଇପାରେ? ସମସ୍ୟା ଅଛି ତ ସମାଧାନ ବି ଅଛି। ତେଣିକି ଆପଣଙ୍କ ଜାତକରେ ଗ୍ରହର ଦୋଷ ହେଉ, ବା ଆପଣଙ୍କୁ କୌଣସି ବି କର୍ମ ଦୋଷ ଲାଗିଥାଉ, ବା ପୁଣି ଆପଣ ବାସ୍ତୁ ବା ଭୂମି ଦୋଷ ଦ୍ୱାରା ପୀଡ଼ିତ ଅଛନ୍ତି, ଏହି ସମସ୍ୟାଗୁଡ଼ିକର ଏକମାତ୍ର ସମାଧାନ ହେଲା ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହେବାକୁ ଲାଗେ, ଆଉ ଆପଣ ସୁଖ ସମୃଦ୍ଧି ପ୍ରାପ୍ତ କରିବାକୁ ଲାଗନ୍ତି। ଆଉ ଯେତେବେଳେ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ତ ଘରର ପାରସ୍ପରିକ ମତଭେଦ, କଳି ଝଗଡ଼ା ସବୁ ସମାପ୍ତ ହୋଇଯାଏ। ପତି ପତ୍ନୀଙ୍କର ସମ୍ପର୍କ ମଧୁର ହେବାକୁ ଲାଗେ। ମୁଁ ତ ଏମିତି ବି ଦେଖିଛି ଯେ ଯିଏ ବି ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରକୁ ନିଜ ଘରେ ସ୍ଥାପିତ କରିଛନ୍ତି, ତାଙ୍କର ସମସ୍ତ ସମସ୍ୟା ଦେଖୁ ଦେଖୁ ସମାପ୍ତ ହୋଇଯାଇଛି। ଝିଅର ବାହାଘର ହୋଇଯାଇଛି, ପିଲାଙ୍କ ପାଠପଢ଼ାରେ ବି ବିକାଶ ହୋଇଛି, ପିଲାମାନଙ୍କର ଭଲ ଚାକିରି ହୋଇଯାଇଛି। ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରର ଅଗଣିତ ଲାଭ ଅଛି। ଆଚାର୍ଯ୍ୟ ଆଜ୍ଞା, ଏତେ ସବୁ ଲାଭ ଗୋଟିଏ ଧନଲକ୍ଷ୍ମୀ ଯନ୍ତ୍ରରେ କିପରି ସମ୍ଭବ? ଦେଖନ୍ତୁ, ସବୁକିଛି ସମ୍ଭବ। ଆମର ବେଦ ପୁରାଣ ଏବଂ ସବୁ ଶାସ୍ତ୍ରରେ ଏପରି ଅନେକ ଜିନିଷ ବିଷୟରେ କୁହାଯାଇଛି, ଯାହା ବ୍ୟକ୍ତିକୁ ସୁଖମୟ ଜୀବନ ଦେବା ପାଇଁ ପର୍ଯ୍ୟାପ୍ତ। ଏହିପରି ଲାଭକାରୀ ସମସ୍ତ ଜିନିଷର ସମୂହ ହେଉଛି ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର। ଆପଣଙ୍କର ବି ଜୀବନରେ ହେଇପାରେ ଏବେ ଧନର ବର୍ଷା। ଏଥିପାଇଁ ଆପଣଙ୍କୁ କରିବାକୁ ହେବ କେବଳ ଗୋଟିଏ କଲ୍। ଆମର ସଂସ୍ଥାନରେ କଥାବାର୍ତ୍ତା କରି ଆପଣଙ୍କର ଜନ୍ମ ତାରିଖ ଏବଂ ଜନ୍ମସ୍ଥାନ ଜଣାଇ
ଆପଣଙ୍କୁ ମଗେଇବାର ଅଛି ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର। ମୋ ସ୍ୱାମୀ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲେ। ତାଙ୍କ ସାଲେରୀ ଏତେ କମ୍ ଥିଲା ଆମ ପାଇଁ ଯେ ଆମ ଘର ବି ଚଳିପାରୁନଥିଲା। ଆମେ ନିଜ ମନକୁ ମାରିକି ଚଳୁଥିଲୁ। ମୁଁ ମୋ ପୁଅକୁ ଭଲ କପଡ଼ାଟେ ବି କିଣିକି ଦେଇପାରୁନଥିଲି। ଜାଣିନାହିଁ କାହିଁକି ଭଗବାନ ଆମ ସାଙ୍ଗରେ ଏମିତି କରୁଥିଲେ। ସେତିକିବେଳେ ମୋ ଭଉଣୀ ମୋତେ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର ବିଷୟରେ କହିଲା। ସେ ନିଜ ହଜବେଣ୍ଡଙ୍କ ପାଇଁ ମଧ୍ୟ ମଗେଇଥିଲା, ଯାହାଦ୍ୱାରା ତାଙ୍କ ଘରେ ମହାଲକ୍ଷ୍ମୀଙ୍କର ଏତେ ଅପାର କୃପା ବର୍ଷିଥିଲା ଯେ ମୁଁ କ'ଣ କହିବି। ମୁଁ ବି ଏହା ଦେଖିକି ମୋ ହଜବେଣ୍ଡଙ୍କର ଡେଟ୍ ଅଫ୍ ବର୍ଥ ଦେଇକି ସଂସ୍ଥାନରେ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର ମଗେଇଲି। ଏହା ଭିତରେ 15 ଦିନ ଭିତରେ ମୋ ସ୍ୱାମୀଙ୍କର ବହୁତ ବଢ଼ିଆ ଜବ୍ ଲାଗିଗଲା, ଆଉ ସିଏ ବି ଡବଲ ସାଲେରୀ ସହିତ। ସତ କହିବାକୁ ଗଲେ ମହାଲକ୍ଷ୍ମୀଙ୍କର ଅପାର କୃପା ହେଇଛି ଆମ ଉପରେ। ଜୟ ମା ଧନଲକ୍ଷ୍ମୀ। ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରର ପ୍ରଭାବରେ ସାକ୍ଷାତ୍ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରେ ଆଗମନ ହେବ, ଆଉ କେବେ ବି ଆପଣଙ୍କୁ ଧନର ଅଭାବ ହେବ ନାହିଁ। ପରିଣାମ ସ୍ୱରୂପ ଆମ ଦେଶରେ ଗରିବୀ, ବେରୋଜଗାରୀ ଆଉ ଅଶାନ୍ତି ବଢ଼ି ଚାଲିଛି। ଆମ ସିଦ୍ଧଗୁରୁ ଏବଂ ଋଷି ମହାରିଷିମାନଙ୍କର ଆଶୀର୍ବାଦ ସ୍ୱରୂପ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର। ଆପଣ ମଧ୍ୟ ଏହାର ବ୍ୟବହାର କରି ନିଜ ଜୀବନକୁ ଆନନ୍ଦମୟ କରନ୍ତୁ ଏବଂ ସୁଖୀ କରନ୍ତୁ। ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରରେ ଆମ ସଂସ୍ଥା ତରଫରୁ ସମସ୍ତଙ୍କୁ ମୋଟରେ 7ଟି ସର୍ବସିଦ୍ଧି ସାମଗ୍ରୀ ଦିଆଯାଏ। ଶ୍ରୀ ଧନଲକ୍ଷ୍ମୀ ପେଣ୍ଡେଣ୍ଟ, ମା ଲକ୍ଷ୍ମୀଙ୍କର ସିଦ୍ଧ ପ୍ରତିମା, ଶ୍ରୀ ମେରୁଯନ୍ତ୍ର, ଶ୍ରୀ ଯନ୍ତ୍ର, ଲକ୍ଷ୍ମୀ ଚରଣ ପାଦୁକା, 2ମୁଖୀ ରୁଦ୍ରାକ୍ଷ ଏବଂ ତା ସହିତ ବାସ୍ତୁ ଉର୍ଜା ବର୍ଦ୍ଧକ ନଜର ବଟ୍ଟୁ। ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରର ମୂଲ୍ୟ ମାତ୍ର 5100 ଟଙ୍କା। ଆମ ସଂସ୍ଥା ତରଫରୁ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର ଆପଣଙ୍କୁ ଖର୍ଚ୍ଚ ମୂଲ୍ୟରେ ଦିଆଯାଉଛି ମାତ୍ର 1990 ଟଙ୍କାରେ, ଆଉ ସଂସ୍ଥାନ ଏହାକୁ ଆପଣଙ୍କର ଘର ପର୍ଯ୍ୟନ୍ତ ନିଃଶୁଳ୍କ ପହଞ୍ଚାଇଥାଏ। ଶ୍ରୀ ଧନଲକ୍ଷ୍ମୀ ପେଣ୍ଡେଣ୍ଟ ସହିତ ଗୋଟିଏ ଶ୍ରୀ ଧନଲକ୍ଷ୍ମୀ ପେଣ୍ଡେଣ୍ଟ ଫ୍ରି। ମୁଁ କୌଣସି ଜବ୍ରେ 1 ବର୍ଷରୁ ଅଧିକ ରହିପାରୁନଥିଲି, ଆଉ ପୁଣି ଜବ୍ ଛାଡ଼ିବା ଯୋଗୁଁ ପଇସାର ଅସୁବିଧା ହେଉଥିଲା। ପୁଣି ସେହି ବନ୍ଧୁମାନଙ୍କଠାରୁ ପଇସା ମାଗି କାମ ଚଳାଉଥିଲି। ସେତିକିବେଳେ ମୋ ଫ୍ରେଣ୍ଡ ସୌରଭ ମୋତେ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର ମଗାଇ ତାକୁ ଧାରଣ କରିବା ଏବଂ ସ୍ଥାପିତ କରିବା ପାଇଁ କହିଲା। ମୁଁ ତୁରନ୍ତ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର ମଗାଇଲି, ଆଉ ତାର ଧାରଣ କରିବାକୁ ଥିବା ବସ୍ତୁଗୁଡ଼ିକୁ ଧାରଣ କଲି, ଆଉ ସ୍ଥାପିତ କରିବାକୁ ଥିବା ବସ୍ତୁଗୁଡ଼ିକୁ ନିଜର ମନ୍ଦିରରେ ସ୍ଥାପିତ କଲି। ଆରେ ଭାଇ, ଆପଣମାନେ ବିଶ୍ୱାସ କରିବେନି, ଏମିତି କରିବାର 10 ଦିନ ପରେ ମୋ ପାଖରେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା, ଆଉ ପ୍ରଥମ ରାଉଣ୍ଡରେ ହିଁ ଫିସ୍ ଇଣ୍ଟରଭ୍ୟୁ କ୍ଲିୟର। ଆଜି ମୁଁ 2 ବର୍ଷ ହେଲା ଗୋଟିଏ କମ୍ପାନୀରେ କାମ କରୁଛି, ଆଉ ପ୍ରତିବର୍ଷ ମୋର ପ୍ରମୋସନ୍ ବି ହେଉଛି, ଆଉ ସାଲାରୀ ବି ଇନକ୍ରିମେଣ୍ଟ ହେଉଛି। ମୋର ଜବ୍ ଫାଷ୍ଟ କ୍ଲାସ୍ ଚାଲିଛି। ଆପଣଙ୍କ ଜୀବନରେ ବି ହେଇପାରେ ଏବେ ଧନର ବର୍ଷା। ଏଥିପାଇଁ ଆପଣଙ୍କୁ କରିବାକୁ ହେବ ମାତ୍ର ଗୋଟିଏ କଲ୍। ଆମ ସଂସ୍ଥାନରେ କଥାବାର୍ତ୍ତା କରି ନିଜର ଜନ୍ମ ତାରିଖ ଏବଂ ଜନ୍ମସ୍ଥାନ ଜଣେଇ ଆପଣଙ୍କୁ ମଗେଇବାର ଅଛି ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର। ଆଚାର୍ଯ୍ୟ ମହାଶୟ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇସାରିଛନ୍ତି। ଯଦି ଆପଣଙ୍କ ଅନୁମତି ମିଳିବ ଆମେ ତାଙ୍କ ସହିତ ବି କଥା ହେଇଯିବା। ଆଜ୍ଞା, ନିଶ୍ଚୟ କଥା ହେଇଯିବା। ଆଜ୍ଞା ନମସ୍କାର, ସ୍ୱାଗତ ଜଣାଉଛୁ ଆପଣଙ୍କୁ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ। ଆଚାର୍ଯ୍ୟ ଆଜ୍ଞା ଆପଣଙ୍କୁ ଶୁଣୁଛନ୍ତି। ଆପଣ ନିଜର ନାମ କୁହନ୍ତୁ ଏବଂ ଆପଣ କେଉଁଠୁ କଲ୍ କରିଛନ୍ତି? ଆଜ୍ଞା ନମସ୍କାର ଆଚାର୍ଯ୍ୟ ମହାଶୟ, ମୋ ନାଁ ସୁଭାଷ। ଆଜ୍ଞା ସୁଭାଷ ବାବୁ, ମଙ୍ଗଳ ହେଉ। କୁହନ୍ତୁ, କ'ଣ ସମସ୍ୟା ଆପଣଙ୍କର? ଆଚାର୍ଯ୍ୟ ମହାଶୟ, ମୁଁ ବହୁତ ଅଧିକ ଚିନ୍ତିତ ଅଛି। ପଇସାର ବହୁତ ଅସୁବିଧା ଅଛି। ମୋର କିଛି ବି ଚାକିରି ରହୁନାହିଁ। ଜବ୍ ଛାଡ଼ି ମୁଁ ବିଜନେସ୍ କରିକି ବି ଦେଖିନେଲି, କିନ୍ତୁ ତାହା ବି ଚାଲିଲାନି। କରଜ ଏତେ ଅଧିକ ହେଇଗଲା ଯେ ଆଜି ପର୍ଯ୍ୟନ୍ତ ତାକୁ ସୁଝୁଛି। ଆଉ 2 ମାସ ତଳେ ମୋର ଚାକିରି ଚାଲିଗଲା, ତ ଏବେ ଘରେ ହିଁ ବସିଛି। ବୁଝିପାରୁନାହିଁ ଯେ ଘରର ଖର୍ଚ୍ଚ କେମିତି ଚଳେଇବି, ଆଉ କରଜ କେମିତି ସୁଝିବି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଟାଇମ୍ ଏବଂ ପ୍ଲେସ୍ କହିଲେ ଟିକେ? ଡେଟ୍ ଅଫ୍ ବାର୍ଥ ହେଲା 15 ଅକ୍ଟୋବର 1980, ଆଉ ଟାଇମ୍ ସକାଳ 4:30, ଆଉ ପ୍ଲେସ୍ ହେଲା ସୁରାଟ, ଗୁଜରାଟ। ଦେଖନ୍ତୁ ସୁଭାଷ ବାବୁ, ଆପଣଙ୍କ ଜାତକରେ କର୍ମବାଧା ଦୋଷ ଅଛି। ମାନେ ଆପଣ କିଛି ଏମିତି କର୍ମ କରିଛନ୍ତି ଯାହାଦ୍ୱାରା ବହୁତ ଲୋକଙ୍କ ମନ ଦୁଃଖ ହେଇଛି। ଆଜ୍ଞା ଆଚାର୍ଯ୍ୟ ମହାଶୟ, ମୁଁ ଝଗଡ଼ା କରି ମୋ ଘର ଛାଡ଼ି ଦେଇଥିଲି।
ଯାହାଦ୍ୱାରା ମୋର ପ୍ୟାରେଣ୍ଟସ୍କୁ ବହୁତ ଦୁଃଖ ହେଲା। ଆଉ ମୋର ଘର ଛାଡ଼ିବାର 2 ମାସ ପରେ ହିଁ ମୋ ମାଆଙ୍କର ଡେଥ୍ ହେଇଗଲା। କିନ୍ତୁ ଏବେ ମୁଁ କ'ଣ କରିବି? ଏବେ ତ ମୁଁ ଘରକୁ ଫେରି ଆସିଛି, ଆଉ ମୁଁ ମୋ ବାପାଙ୍କ ସହିତ ମିଶିକି ରହୁଛି। ପ୍ଲିଜ୍ ଆପଣ ଏବେ ହିଁ ମାର୍ଗଦର୍ଶନ କରନ୍ତୁ। ସର୍ବପ୍ରଥମେ ତ ଏହି ଗୁରୁବାରଠାରୁ ଗରିବମାନଙ୍କୁ ହଳଦିଆ ଭୋଜନ କରାଇବା ଆରମ୍ଭ କରିଦିଅନ୍ତୁ। ଏହି ଉପାୟ ଆପଣଙ୍କୁ ଜୀବନ ସାରା କରିବାର ଅଛି। ଏହା ସହିତ ମାତାଙ୍କ ମନ୍ଦିରକୁ ଯାଇ ଆଜି ହିଁ ମାତାଙ୍କୁ ସଜ ସାମଗ୍ରୀ ଚଢ଼ାନ୍ତୁ। ନିଜର ପତ୍ନୀଙ୍କୁ ବି ସାଙ୍ଗରେ ନେଇଯାଆନ୍ତୁ। ଆଉ ମାତା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଆଉ ନିଜର କର୍ମଦୋଷକୁ ସମାପ୍ତ କରିବା ପାଇଁ ଆଜି ହିଁ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର ମଗାନ୍ତୁ। ଆଜ୍ଞା ଆଚାର୍ଯ୍ୟ ମହାଶୟ, ଏହି ମାର୍ଗଦର୍ଶନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଜିଠାରୁ ହିଁ ଆରମ୍ଭ କରିଦେଉଛି। 50 ବର୍ଷର ପାର କରିବା ପରେ ବି ନା ତ ମୋର କିଛି ବ୍ୟାଙ୍କ ବାଲାନ୍ସ ଥିଲା, ଆଉ ନାହିଁ ନିଜର ଘର। ଭିତରେ ଭିତରେ ହିଁ ମୁଁ ଭାବୁଥିଲି ଯେ ମୁଁ ତ ନିଜର ଜୀବନ ଭଡ଼ା ଘରେ ଗରିବ ହୋଇ ବିତେଇଲି। ପ୍ରାୟ ମୋ ପିଲାମାନଙ୍କର ଜୀବନ ବି ଏମିତି ବିତିଯିବ। ମୋତେ ଲାଗିଲା ମୁଁ ତ ୱାଚମ୍ୟାନ୍, ପ୍ରାୟ ମୋ ପୁଅ ବି ୱାଚମ୍ୟାନ୍ ହେବ। ଦିନେ ଏମିତି ହିଁ ଘରେ ଟିଭି ଦେଖୁଥିଲି, ତ ସେଥିରେ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରର ପ୍ରୋଗ୍ରାମ ଚାଲୁଥିଲା। ତ ମୁଁ ସଂସ୍ଥାନକୁ ଫୋନ୍ କଲି, ଆଉ ସେମାନଙ୍କୁ ମୋର ଡେଟ୍ ଅଫ୍ ବାର୍ଥ କହିଲି। ତ ସେମାନେ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର ଯାହା ତାହା ପଠାଇଦେଲେ। ଏହା ଆସିବା ପରେ ତ ଜାଣ ମୋର ଜୀବନ ବଦଳିଗଲା। ଯେଉଁଠି ମୁଁ ଜଣେ ୱାଚମ୍ୟାନ୍ ଥିଲି, ଆଜି ମୁଁ ଗୋଟେ ସିକ୍ୟୁରିଟି ଏଜେନ୍ସିର ମାଲିକ। ମାତା ଲକ୍ଷ୍ମୀଙ୍କ କୃପାରୁ ଆଜି ମୋ ପାଖରେ ବ୍ୟାଙ୍କ ବାଲାନ୍ସ ବି ଅଛି, ଆଉ ମାସେ ପୂର୍ବରୁ ମୁଁ ନିଜର ଘର ବି ତିଆରି କରିଦେଇଛି। ଜୟ ମା ଲକ୍ଷ୍ମୀ। ଆଚାର୍ଯ୍ୟ ଆଜ୍ଞା, ସମ୍ପୂର୍ଣ୍ଣ ଧନଲକ୍ଷ୍ମୀ ଯନ୍ତ୍ର ଦ୍ୱାରା ମିଳୁଥିବା ସାମଗ୍ରୀ ବିଷୟରେ ଆମ ଦର୍ଶକଙ୍କୁ ବିସ୍ତୃତ ଭାବରେ କୁହନ୍ତୁ। ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରର ପେଣ୍ଡେଣ୍ଟର ଗୋଟିଏ ପାଖରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ, ଆଉ ଅନ୍ୟ ପଟରେ ଏହା ଉପରେ ଲକ୍ଷ୍ମୀ ପ୍ରାପ୍ତି ଯନ୍ତ୍ର ସ୍ଥାପିତ ଅଛି। ତେଣୁ ଏହାକୁ ଧାରଣ କରିବା ମାତ୍ରେ ହିଁ ମା ଲକ୍ଷ୍ମୀଙ୍କର ପ୍ରଭାବରେ ଆପଣଙ୍କ ପାଇଁ ଧନପ୍ରାପ୍ତିର ମାର୍ଗ ଖୋଲିଯାଏ। ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରର ଦ୍ୱିତୀୟ ସାମଗ୍ରୀ ହେଲା ମା ଲକ୍ଷ୍ମୀଙ୍କର ସିଦ୍ଧ ପ୍ରତିମା, ଯାହାକୁ ପୂଜା ସ୍ଥାନରେ ସ୍ଥାପିତ କରି ନିତ୍ୟ ପୂଜନ କରିବା ଦ୍ୱାରା ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରେ ବିରାଜିତ ହୁଅନ୍ତି, ଆଉ ଆପଣଙ୍କ ଘରକୁ ଧନର ଆଗମନ ହୁଏ। ଆଉ ଏହାର ତୃତୀୟ ସାମଗ୍ରୀ ହେଲା ଶ୍ରୀ ମେରୁ ସର୍ବସିଦ୍ଧି ଯନ୍ତ୍ର, ଯାହାକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ଏହାର ଚତୁର୍ଥ ସାମଗ୍ରୀ ହେଲା ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ବିଷୟରେ ଶାସ୍ତ୍ରରେ ବର୍ଣ୍ଣନ ଅଛି ଯେ ଏହା ସାକ୍ଷାତ୍ ମାତା ଲକ୍ଷ୍ମୀଙ୍କର ଯନ୍ତ୍ର। ତେଣୁ ଏହାକୁ ପୂଜା ସ୍ଥାନରେ ସ୍ଥାପିତ କରିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯାଏ। ପଞ୍ଚମ ସାମଗ୍ରୀ ହେଲା ଲକ୍ଷ୍ମୀ ଚରଣ ପାଦୁକା। ଏହା ଯାହା ଘରେ ବି ଥାଏ, ତାଙ୍କ ଘରେ ମା ଲକ୍ଷ୍ମୀଙ୍କର ଚରଣ କେବେ ବି ବାହାରକୁ ଯାଏ ନାହିଁ। ଏହାର ଷଷ୍ଠ ସାମଗ୍ରୀ ହେଲା ଦୁଇମୁଖୀ ରୁଦ୍ରାକ୍ଷ, ଯାହା ଆପଣଙ୍କର ସମସ୍ତ ସମ୍ପର୍କକୁ ମଧୁର କରିଥାଏ। ପତି ପତ୍ନୀଙ୍କର ସମ୍ପର୍କ ହେଉ ବା ବାପ ପୁଅଙ୍କର ବା ପୁଣି ଶାଶୁ ବୋହୂଙ୍କର ପ୍ରତ୍ୟେକ ସମ୍ପର୍କକୁ ମଧୁର କରିଥାଏ। ଦୁଇମୁଖୀ ରୁଦ୍ରାକ୍ଷ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରରେ ଆପଣଙ୍କୁ ଦିଆଯାଏ ବାସ୍ତୁ ଉର୍ଜାବର୍ଦ୍ଧକ ନଜରବଟ୍ଟୁ, ଯାହାର ପ୍ରଭାବରେ ଆପଣଙ୍କ ଖୁସିକୁ କାହାର ବି ଖରାପ ଦୃଷ୍ଟି ଲାଗେ ନାହିଁ। ମାନେ ସମ୍ପୂର୍ଣ୍ଣ ଧନଲକ୍ଷ୍ମୀ ଯନ୍ତ୍ର ଆପଣଙ୍କ ଜୀବନରେ ଧନ ଆଣିବା ସହିତ ସମସ୍ତ ପ୍ରକାରର ସୁଖ ସମୃଦ୍ଧି ନେଇକରି ଆସିଥାଏ। ଆଚାର୍ଯ୍ୟ ଆଜ୍ଞା, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏତେ ମହତ୍ୱପୂର୍ଣ୍ଣ ସୂଚନା ଆମକୁ ଆମ ଦର୍ଶକଙ୍କୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଜ୍ଞା, ଧନ୍ୟବାଦ। ତାହେଲେ ଏବେ ଫୋନ୍ ଉଠାନ୍ତୁ ଏବଂ ନମ୍ବର ମିଳାନ୍ତୁ। ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ନମସ୍କାର। ଜୟ ମା ଲକ୍ଷ୍ମୀ। ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରରେ ଆମର ସଂସ୍ଥା ତରଫରୁ ସମସ୍ତଙ୍କୁ ମୋଟରେ 7ଟି ସର୍ବସିଦ୍ଧି ସାମଗ୍ରୀ ଦିଆଯାଏ। ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ରର ମୂଲ୍ୟ ହେଲା ମାତ୍ର 5100 ଟଙ୍କା। ଆମ ସଂସ୍ଥା ତରଫରୁ ସମ୍ପୂର୍ଣ୍ଣ ଶ୍ରୀ ଧନଲକ୍ଷ୍ମୀ ଯନ୍ତ୍ର ଆପଣଙ୍କୁ ଖର୍ଚ୍ଚ ମୂଲ୍ୟରେ ଦିଆଯାଉଛି ମାତ୍ର 1990 ଟଙ୍କାରେ, ଆଉ ସଂସ୍ଥାନ ଏହାକୁ ଆପଣଙ୍କର ଘର ପର୍ଯ୍ୟନ୍ତ ନିଃଶୁଳ୍କ ପହଞ୍ଚାଇଥାଏ। ଶ୍ରୀ ଧନଲକ୍ଷ୍ମୀ ପେଣ୍ଡେଣ୍ଟ ସହିତ ଗୋଟିଏ ଶ୍ରୀ ଧନଲକ୍ଷ୍ମୀ ପେଣ୍ଡେଣ୍ଟ ଫ୍ରି। ଆଉ ଅଧିକ ସୂଚନା ପାଇଁ ଟେଲିୱାନ୍ କଞ୍ଜ୍ୟୁମର୍ସ ପ୍ରଡକ୍ଟର ଆପ୍ ଇନଷ୍ଟଲ୍ କରନ୍ତୁ। ଟେଲିୱାନ୍ର ଆପ୍ ଦ୍ୱାରା ଅର୍ଡର କଲେ ଆପଣଙ୍କୁ 5% ଡିସ୍କାଉଣ୍ଟ ଦିଆଯିବ।